ପାଣି ପାଇଁ ଯିବାକୁ ପଡ଼ି ମାଇଲ ମାଇଲ ଦୂର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାହାଡ଼ି ଇଲାକାରେ। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଡିଣ୍ଡିରାଙ୍ଗା ପଞ୍ଚାୟତର ସିମିଝୁରୀ ଗାଁରେ ଜଳ ସମସ୍ୟା ଉତ୍କଟ ହୋଇଛି। ପାହାଡ଼ ଉପରେ 100ରୁ ଉର୍ଦ୍ଧ ଗ୍ରାମବାସୀ ବସବାସ କରୁଛନ୍ତି। ଜଙ୍ଗଲଜାତ ପଦାର୍ଥ ସଂଗ୍ରହ ଏବଂ ଛେଳି ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ତେବେ ଏହି ଗ୍ରାମକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ କିମ୍ବା ପିଇବା ପାଇଁ ନଳକୂଅଟିଏ ନାହିଁ, ଫଳରେ ପାଣି ପାଇଁ ଗ୍ରାମବାସୀଙ୍କୁ ଯିବାକୁ ପଡୁଛି ମାଇଲ ମାଇଲ ଦୂର। ଆଉ ଗ୍ରାମବାସୀ ବ୍ୟବହାର କରୁଥିବା ଜଳ କଥା ନ କହିବା ଭଲ। ଦେଖନ୍ତୁ କିଭଳି ଦୂଷିତ ଜଳ ବ୍ୟବହାର କରୁଛନ୍ତି ଗ୍ରାମବାସୀ, ଆଉ ଏହି ଜଳ ବ୍ୟବହାର କରି ସେମାନେ ବିଭିନ୍ନ ରୋଗରେ ମଧ୍ୟ ପଡୁଛନ୍ତି। ସିମିଝୁରୀ ଗ୍ରାମ ପାଣି ଅସୁବିଧା ଆଜ୍ଞା, ସେ ନଳକୂଅରୁ ନଳକୂଅ କିଛି ନାହିଁ, ଅସୁବିଧା ହେଉଛୁ। ପାଣି ଆଣିଦେଲେ ସରକାର ଭଲ ହୁଅନ୍ତା ଆଜ୍ଞା। ଆମେ ବଡ଼ ସୁବିଧାରେ ପାଣି ଲାଗି ଅଛୁ, ଆରୁ 5 କିଲୋମିଟର ଦୂର ଯାଇକିରି ପାଣି ଆଣିକିରି ଆମେ ବ୍ୟବହାର କରୁଛୁ ଅସୁନା ପାଣି। ଆମେ ପାହାଡ଼ ଅଞ୍ଚଳରେ ରହୁଛୁ, ଭଲ କୂଅ ଗୋଟେ ଦେଲେ କରି ଆମେ ଭଲରେ ଭଲ ପାଣି ଟିକେ ପିଇକିରି ଆମେ ରହିଥାଏ। ସ୍ୱପ୍ନ ପାଲଟିଛି ଶୁଦ୍ଧ ପାନୀୟ ଜଳ। ଗୋଟିଏ ପଟେ ଘରେ ଘରେ ପାନୀୟ ଜଳ ଯୋଗାଣ ପାଇଁ ସରକାର ଯୋଜନା କରୁଛନ୍ତି, ମାତ୍ର ଏହି ଯୋଜନା କେବଳ କାଗଜ କଲମରେ ସୀମିତ ରହୁଛି। ନାଲି ଫିତା ତଳେ ଚାପି ହୋଇଯାଉଛି ଫାଇଲ। ଜଳ ସମସ୍ୟା ନେଇ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଫଳସ୍ୱରୂପ ସାର୍ ଆମ ଗାଁ ଏମିତିକି ରାସ୍ତା ନାହିଁ କି କରେଣ୍ଟ ବି ନାହିଁ, ପାଣି ବି ବିଲକୁଲ ନାହିଁ, ଆଉ ପିଇବା ପାଇଁ ବି ପାଉନୁ କି ଗାଧେଇବା ପାଇଁ ବି ପାଉନୁ, ମାନେ ପାଣି ବହୁତ ଦୂର ହେଉଛି। ସେତିକି ଦୂର ଯାଇକି ଆମେ ଗାଧେଇକି ଆସିପାରୁନୁ, ଆଉ ଦରଖାସ୍ତ ବି ଦେଲେଣି ବିଡ଼ିଓ କଲେକ୍ଟର ଏମିତି ସରପଞ୍ଚକୁ ବି ଦେଉଛନ୍ତି, ହେଲେ ସେମାନେ କିଛି ସୁବିଧା କରିଦେଉନାହାନ୍ତି, କରିଦେବୁ କହିକି ଏମିତି କରିଦେଉନାହାନ୍ତି। ଆଉ ଆମ ଗାଁରେ ତ ପାଣି ବହୁତ ଅସୁବିଧା ଆଜ୍ଞା, ଖରା ମାସେଲେ 5 କିଲୋମିଟର ଯାଇକି ପାଣି ଧରିକି ଆସୁଛୁ। ଏବେ ଟିକେ ବର୍ଷା ହେଲା ବୋଲି ଗାଁରେ ଛୁଆ ଗୋଟେ ଅଛି, ସେନରୁ ଖାଉଛୁ ଅସନା ପାଣି। ପାହାଡ଼ରେ ସେମିତି ଏକା ଯାଉଛୁ ଆଜ୍ଞା, ଚାଲି ଚାଲି ଯାଇକି ଗାଧୁଛୁ, ସେଇଟା ଧରିକି ଆସିକି ଖାଉଛୁ। ଆଉ ରାସ୍ତା ହେଲେ ଗାଡ଼ି ଆସିକି ଭରିଂ ଫରିଂ କରିଦେଲେ ହେଲେ ଭଲ ପାଣି ପିଇବୁ। ପଦାରେ ପଡ଼ିଛି ଯୋଜନାର ବାସ୍ତବ ରୂପ। ସିମିଝିରୀ ଗାଁ ହିଁ ବୟାନ କରୁଛି ଯୋଜନାର ବାସ୍ତବତା। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।